ଆଜି ଆମେ ରିହାତି ଓ କିଣାବିକା କର ସମ୍ବନ୍ଧିତ କିଛି ମିଥ୍ୟାଧାରଣା ଓ ତ୍ରୁଟି ଦେଖିବା ମିଥ୍ୟା ଧାରଣା ଏକ ବସ୍ତୁର ଲିଖିତ ମୂଲ୍ୟ ବା ମାର୍କଡ୍ ପ୍ରାଇସ୍ ଏମ୍ପି ଉପରେ ଦଶ ପ୍ରତିଶତ ରିହାତି ବା ଡିସ୍କାଉଣ୍ଟ ତଥା ବିକ୍ରୟ ମୂଲ୍ୟ ସେଲିଂ ପ୍ରାଇସ୍ ଏସ୍ପି ଉପରେ ଦଶ ପ୍ରତିଶତ କର ବା ଟ୍ୟାକ୍ସ ଲଗାଯାଏ ତେବେ ସେହି ବସ୍ତୁଟି ଲିଖିତ ମୂଲ୍ୟରେ ବିକ୍ରି ହେବ କିଛି ପିଲା ରିହାତି ଏବଂ ଟିକସହାରକୁ ସମାନ ଭାବରେ ଦେଖି ଭାବନ୍ତି ଯେ ଜିନିଷଟି ନିର୍ଦ୍ଦିଷ୍ଟ ମୂଲ୍ୟରେ ବିକ୍ରି ହେବ ସେମାନେ ଏହାକୁ ଯୁକ୍ତିଯୁକ୍ତ ଭାବରେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଶୀଘ୍ର ବିକଳ୍ପ ଏକକୁ ବାଛନ୍ତି ଯାହା ଏକ ଭୁଲ ଉତ୍ତର ମନେ ରଖନ୍ତୁ ରିହାତି ମୂଲ୍ୟ ଉପରେ ଦିଆଯାଏ ଏବଂ ବିକ୍ରୟ ମୂଲ୍ୟ ଉପରେ ବିକ୍ରୟକର ଆଦାୟ କରାଯାଏ ଏଠାରେ ଜିନିଷର ଲିଖିତ ମୂଲ୍ୟ ଉପରେ ଦଶ ପ୍ରତିଶତ ରିହାତି ଦିଆଯାଇଛି ତାହା ହେଉଛି ଯଦି ଜିନିଷର ମୂଲ୍ୟ ଶହେ ଟଙ୍କା ଅଟେ ତେବେ ଏହା ଉପରେ ଦଶ ଟଙ୍କା ରିହାତି ଦିଆଯାଏ ଏହିପରି ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିଯୁକ୍ତ ରିହାତି ସମାନ ଶହେ ଟଙ୍କା ବିଯୁକ୍ତ ଦଶ ଟଙ୍କା ସମାନ ନବେ ଟଙ୍କା ଯେହେତୁ ବିକ୍ରୟ ମୂଲ୍ୟରେ ଦଶ ପ୍ରତିଶତରେ ବିକ୍ରୟ କର ଆଦାୟ କରାଯାଏ ତେଣୁ ବିକ୍ରୟ କର ସମାନ ନବେ ଟଙ୍କାର ଦଶ ପ୍ରତିଶତ ସମାନ ଦଶ ଟଙ୍କା ବିଭକ୍ତ ଶହେ ଟଙ୍କା ଗୁଣନ ନବେ ଟଙ୍କା ସମାନ ନଅ ଟଙ୍କା ସେହିଭଳି ବିକ୍ରୟ ମୂଲ୍ୟ ସହିତ ବିକ୍ରୟ କର ଯୋଗ କରି ବିଲ୍ର ଦେୟରାଶି ପ୍ରାପ୍ତ ହୁଏ ଯେମିତି ନବେ ଟଙ୍କା ଯୁକ୍ତ ନଅ ଟଙ୍କା ସମାନ ଅନେଶତ ଟଙ୍କା আমি দেখু যে এখানে প্রদান করা বিল লিখিত মূল্যসহ সুহে তেম জিনিসটি নির্দিষ্ট মূল্যে বিক্রি হব না এর অর্থ হচ্ছে বিকল্প দুইটি হই সঠিক উত্তর এবে কিছু ভুল দেখা ত্রুটি এক যদি পিলা মানুষ পরসেটেজ বা প্রতিশতরে রিহতি প্রকাশ করা যায়, তবে পিলা মানে যে ରିହାତି ସମାନ ମୋଟ୍ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ ଶହେ ପ୍ରତିଶତ କିମ୍ବା ରିହାତି ସମାନ ମୋଟ୍ ରିହାତି ବିଭକ୍ତକ ବିକ୍ରୟ ମୂଲ୍ୟ ଗୁଣନ ଶହେ ପ୍ରତିଶତ ମନେ ରଖ ଯେ ରିହାତି ସର୍ବଦା ଲିଖିତ ମୂଲ୍ୟ ଉପରେ ଦିଆଯାଏ ତେଣୁ ଆମେ ଲିଖିତ ମୂଲ୍ୟ ଉପରେ ରିହାତି ନେଇଥାଉ ସଠିକ୍ ସୂତ୍ର ହେଉଛି ରିହାତି ସମାନ ମୋଟ ରିହାତି ବିଭକ୍ତ ଲିଖିତ ମୂଲ୍ୟ প্রতিশত শহে প্রতির অমিত দুইশ দেই এক ঘণ্টা কেনিছি যে পাঁচ প্রতিশত জিএসটি অন্তর্ভুক্ত ঘণ্টার প্রারম্ভিক মূল্য বা ইনিশিয় প্রাইস কব জ্ঞাত কর কিছু পিলা প্রশ্নরে দিয়ে যাই সূচনা অনদেখা করতে যা সে প্রশ্ন বুঝবায় কষ্টকর হয়ে থাকে ପ୍ରଶ୍ନର ଅନ୍ତର୍ଭୁକ୍ତ ଶବ୍ଦ କାହିଁକି ବ୍ୟବହୃତ ହୁଏ ତାହା ସେମାନେ ବୁଝନ୍ତି ନାହିଁ ପ୍ରାରମ୍ଭିକ ମୂଲ୍ୟ ଖୋଜିବା ପାଇଁ ସେମାନେ ଦୁଇଶହ ଟଙ୍କା ଗୁଣନ ପାଞ୍ଚ ପ୍ରତିଶତ ଅର୍ଥାତ୍ ଦୁଇଶହ ଟଙ୍କା ଗୁଣନ ପାଞ୍ଚ ବିଭକ୍ତ ଶହେ ଯେଉଁଥିରେ ସେମାନେ ବୁଝନ୍ତି ଯେ ତାଙ୍କୁ ଜିଏସ୍ଟି ସମାନ ଦଶ ଟଙ୍କା ଦେବାକୁ ପଡ଼ିବ ଘଣ୍ଟାର ପ୍ରାରମ୍ଭିକ ମୂଲ୍ୟ ପାଇବା ପାଇଁ ସେମାନେ ଏହାକୁ ଦୁଇଶହ ଟଙ୍କା ସହିତ ମିଶ୍ରଣ କରନ୍ତି ତାହା ହେଉଛି ଏକ ଭୁଲ ଉତ୍ତର ମାନେ ବିକଳ୍ପ ଏକ ହେଉଛି ଭୁଲ ଉତ୍ତର ଏଠାରେ ଦୁଇଶହ ଟଙ୍କା ପୂର୍ବରୁ ପାଞ୍ଚ ପ୍ରତିଶତ ଜିଏସ୍ଟି ଅନ୍ତର୍ଭୁକ୍ତ ହୋଇଛି ତେଣୁ ଘଡ଼ିର ପ୍ରାରମ୍ଭିକ ମୂଲ୍ୟ ଜାଣିବା ପାଇଁ ଆମକୁ ଦୁଇଶହ ଟଙ୍କାରୁ ଜିଏସ୍ଟିକୁ ହ୍ରାସ କରିବାକୁ ପଡ଼ିବ ଏଠାରେ ପାଞ୍ଚ ପ୍ରତିଶତ ଜିଏସ୍ଟିର ଅର୍ଥ ହେଉଛି ପାଞ୍ଚ ବିଭକ୍ତ ଶହେ ଯଦି ଆମେ ଜିନିଷର ବିକ୍ରୟ ମୂଲ୍ୟକୁ ଶହେ ଟଙ୍କା ବୋଲି ବିଚାର କରୁ ତେବେ ଏହା ଉପରେ ପାଞ୍ଚ ପ୍ରତିଶତ ଜିଏସ୍ଟି ଆଦାୟ କରାଯିବ ଏହାର ପ୍ରାରମ୍ଭିକ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ବିଯୁକ୍ତ ଜିଏସ୍ଟି ହେବ ସମାନ ଶହେ ଟଙ୍କା ବିଯୁକ୍ତ ପାଞ୍ଚ ଟଙ୍କା ସମାନ ପଞ୍ଚାନବେ ଟଙ୍କା ହେବ ଯେତେବେଳେ ବିକ୍ରୟ ମୂଲ୍ୟ ଶହେ ଟଙ୍କା ପ୍ରାରମ୍ଭିକ ମୂଲ୍ୟ ପଞ୍ଚାନବେ ଟଙ୍କା ଅଟେ ସେତେବେଳେ ବିକ୍ରୟ ମୂଲ୍ୟ ଏକ ଟଙ୍କା ହେବ ପ୍ରାରମ୍ଭିକ ମୂଲ୍ୟ ପଞ୍ଚାନବେ ଟଙ୍କା ବିଭକ୍ତ ଶହେ ହେବ ଏହିପରି ଯେତେବେଳେ ବିକ୍ରୟ ମୂଲ୍ୟ ଦୁଇଶହ ଟଙ୍କା ହେବ ପ୍ରାରମ୍ଭିକ ମୂଲ୍ୟ পঞ্চানবে টঙ্কা বিভক্ত শহে গুণন দুইশ সান শহে নবে টাকা হব এইপরি জিএসটি যোড়া পূর্ব ঘণ্টার প্রারম্ভিক মূল্য শহে নবে টাকা হব তে সঠিক উত্তর হচ্ছে বিকল্প দুই আজ আমি দেখলে রিহতি ও কিবিকা সহ জড়িত কিছু ভুল ধারণা এবং ত্রুটি